ବ୍ୟବହାର ଉପଯୋଗୀ ନୁହେଁ ଉଣେଇଶ ନଦୀର ପାଣି। ଆଗକୁ ପରିବେଶର ସନ୍ତୁଳନ ବିଗିଡ଼ିବା ସହ ସୃଷ୍ଟି ହୋଇପାରେ ଭୟଙ୍କର ପରିସ୍ଥିତି। ବିପଦରେ ରାଜ୍ୟର ଜୈବ ବିବିଧତା, ପ୍ରଦୂଷିତ ହେଉଛି ରାଜ୍ୟର ପରିବେଶ। ରାଜ୍ୟରେ ନଦୀଗୁଡ଼ିକ ଦିନକୁ ଦିନ ପ୍ରଦୂଷିତ ହେବାର ଲାଗିଛି। କଳକାରଖାନାର ବର୍ଜ୍ୟବସ୍ତୁ ମିଶିବା କାରଣରୁ ନଦୀଗୁଡ଼ିକ ପ୍ରଦୂଷିତ ହେଉଛି, ଯାହାଫଳରେ ଏହା ବ୍ୟବହାର ଉପଯୋଗୀ ହୋଇନାହିଁ। ପରିସ୍ଥିତି ଏଭଳି ଯେ ନଦୀର ଦୂଷିତ ସ୍ଥାନ ତାଲିକାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିସାରିଛି। ଏ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ରୀୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଥିବା ଜୟଶ୍ରୀ କେମିକାଲ ଯେତିକି ପ୍ରଦୂଷଣ କରୁଛି, ଦେଶର ଅନ୍ୟ କୌଣସି ସାଇଟ୍ରେ ସେତିକି ପ୍ରଦୂଷଣ ହେଉନାହିଁ। ଫ୍ୟାକ୍ଟ୍ରିରୁ ବାହାରୁଥିବା ରସାୟନ ପଦାର୍ଥ ଋଷିକୁଲ୍ୟା ନଦୀ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରୁଛି, ଯାହାଫଳରେ ଅଲିଭ୍ ରେଲେ କଇଁଚ, ଡଲଫିନ୍ ଓ ସାର୍କ ଭଳି ସାମୁଦ୍ରିକ ପ୍ରାଣୀ ଏବେ ବିପଦରେ ପଡ଼ିଛନ୍ତି। ତେବେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଓଡ଼ିଶାର 19ଟି ନଦୀ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ବୁଧବାର ଲୋକସଭାରେ କେଉଁ ନଦୀ କେଉଁ ସ୍ଥାନରେ ପ୍ରଦୂଷିତ ତାର ଉତ୍ତର ରଖିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ସରକାରଙ୍କର ନଦୀ ପରିଚାଳନାରେ ତ୍ରୁଟି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି ବୋଲି କହୁଛନ୍ତି ବିଶେଷଜ୍ଞ। ନଦୀର ପ୍ରୋଟେକ୍ସନ କିଏ କରିବ? ସାଧାରଣ ଲୋକ କି ଗୋଟେ କମ୍ୟୁନିଟି କରିପାରିବନି। ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ସି, ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ଏନ୍ସ୍ୟୋର ତାହେଲେ ଆମର ନଦୀଟା ଠିକ୍ ରହିବ। ସବୁ ଆକ୍ଟ ଅଛି କିନ୍ତୁ ଇମ୍ପ୍ଲିମେଣ୍ଟ କରାହଉନି, ଆଉ ସାଧାରଣ ଲୋକ ବି ସଚେତନ ନୁହେଁ। ସାଧାରଣ ଲୋକ ଯଦି ସଚେତନ ହେବେ ତାହେଲେ ବି ପଲ୍ୟୁସନ୍ଟା ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ମ୍ୟୁନିସିପାଲିଟି ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ତାକୁ ଇନଷ୍ଟଲ୍ କରାଯାଇପାରିନାହିଁ କେତେକ ଜାଗାରେ। ଏବଂ ଯେତିକି ଆବଶ୍ୟକତା ରହୁଛି, ଯେତିକି କ୍ଷମତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ସେଇଟା ମଧ୍ୟ ହେଇପାରେ ନାହିଁ, ଯେଉଁଥିପାଇଁ କି ଆମେ ଦେଖୁଛେ ଅନେକ ସ୍ଥାନରେ ମ୍ୟୁନିସିପାଲିଟି ମାନଙ୍କରୁ ପ୍ରଦୂଷିତ ଜଳ ନିକଟସ୍ଥ ନଦୀ ମଧ୍ୟକୁ ପ୍ରବେଶ କରୁଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି କରୁଛି। ଏବେ ଦେଖନ୍ତୁ କେଉଁ ନଦୀ କେଉଁ ସ୍ଥାନରେ ପ୍ରଦୂଷିତ। ଗଙ୍ଗୁଆ, ଦୟା, ବ୍ରାହ୍ମଣୀ, କୁରହାଡ଼ି ନାଳ, ମଙ୍ଗଳା, ନାଗାବଳୀ, କାଠଯୋଡ଼ି, ସେରୁଆ, ରତ୍ନଚିରା, ନନ୍ଦିରାଜୋର, କୁଆଖାଇ, ମହାନଦୀ, ଋଷିକୁଲ୍ୟା, ବାଙ୍ଗୁରୁ ନାଳ, ଭେଡ଼େନ, କୁସୁମୀ, ଲୁଣା, ସୁବଳୟା ଓ ବୁଢ଼ାବଳଙ୍ଗ। ରାଜ୍ୟର ବିଭିନ୍ନ ନଦୀର ପ୍ରାୟ 19ଟି ସ୍ଥାନରେ ଜଳ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ନଦୀ କୁଳିଆ ଲୋକେ। ଯେଉଁମାନେ ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ସେ ଯଦି ନିଜର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ନ କରି କେମିତି ପଇସା କମେଇବେ, ସେଇ ବାହାନାରେ ଲୋକଙ୍କୁ ଠକିବେ, ତାହେଲେ ଜନସାଧାରଣ କ'ଣ କରିପାରିବେ। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏସବୁ ସ୍ଥାନକୁ ଚିହ୍ନଟ କରାଯାଇ ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇ ଏହାକୁ କାର୍ଯ୍ୟକାରୀ କରିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଗୋଟେ ଡିସେଣ୍ଟ୍ରାଲାଇଜ୍ଡ ବ୍ୟବସ୍ଥା ହେବା କଥା, ବର୍ଜ୍ୟବସ୍ତୁ ଆଉ ବର୍ଜ୍ୟ ଜଳଟାକୁ ପରିଚାଳନା କରିବା ପାଇଁ ଆପଣ ମ୍ୟୁନିସିପାଲିଟିକୁ ବିଭିନ୍ନ ଭାଗରେ ଡିଭାଇଡ୍ କରିକି ଗୋଟେ ଗୋଟେ ମ୍ୟୁନିସିପାଲିଟିକୁ ଲୋକାଲ ଟ୍ରିଟମେଣ୍ଟ ଆଉ ନ୍ୟାଚୁରାଲ ୱେସ୍ରେ ଟ୍ରିଟମେଣ୍ଟ କରିବା ବହୁତ ଦରକାର ପଡ଼ୁଛି। ଉଚ୍ଚାରଣ ଆଉ ଆଚରଣ ଭିତରେ ଅନ୍ତର ରହୁଛି। ଯେଉଁ ସରକାର କହୁଛନ୍ତି ଯେ ନଦୀ ପଠାରେ କୌଣସି ପ୍ରକାର ବର୍ଜ୍ୟବସ୍ତୁ ପରିଚାଳନା ହୋଇପାରିବନି, ଆପଣ ଭେଡ଼େନ ନଦୀରେ ନଦୀ ପଠାରେ ଦେଖନ୍ତୁ, ଆପଣଙ୍କର ଖେରୱାଲ ନଦୀରେ ସମୁଦ୍ର ତିଆରି କରିଦେଲେଣି, ଯେଉଁଟା ଡାଇରେକ୍ଟ ନଦୀକୁ ଯାଉଛି ଆଉ ଆପଣଙ୍କର ହୀରାକୁଦ ଡ୍ୟାମ୍କୁ ଯାଉଛି। ନଦୀ ପ୍ରଦୂଷଣର ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ, ଗୋଟିଏ ପରେ ଗୋଟିଏ ନଦୀ ଜଳକୁ ବିଷବଳରେ ପରିଣତ କରି ଆମେ ଆମ ଭବିଷ୍ୟତ ପିଢ଼ିକୁ ବିପଦ ମୁହଁକୁ ଠେଲି ଦେଉନେ ତ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ସମ୍ବଲପୁରରୁ ମଳୟ ଭୋଇ, କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।